ପ୍ରଶ୍ନଟି ହେଉଛି ଧାନ ଚାଷ ଭାରତର କେଉଁ କେଉଁ ରାଜ୍ୟରେ ଅଧିକ ଚାଷ କରାଯାଇଥାଏ? ଏହାର ଉତ୍ତରଟି ହେଉଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ପଞ୍ଜାବ, ବିହାର, କୋଲକାତା ଏବଂ ଛତିଶଗଡ଼ରେ ଅଧିକ ଧାନ ଚାଷ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଗହମ ଚାଷ ଭାରତର କେଉଁ କେଉଁ ରାଜ୍ୟରେ ଅଧିକ ଚାଷ କରାଯାଏ? ଏହାର ଉତ୍ତରଟି ହେଉଛି ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ହରିୟାଣା, ମଧ୍ୟପ୍ରଦେଶ ଏବଂ ବିହାର ରାଜ୍ୟରେ ଗହମ ଚାଷ ଅଧିକ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ହେଉଛି ବାଜରା ଚାଷ ଭାରତର କେଉଁ ରାଜ୍ୟରେ ଅଧିକ ଚାଷ କରାଯାଏ? ଏହାର ଉତ୍ତରଟି ହେଉଛି ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ଅଧିକ ବାଜରା ଚାଷ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ହେଉଛି ମକା ଚାଷ ଭାରତର କେଉଁ କେଉଁ ରାଜ୍ୟରେ ମକା ଚାଷ ଅଧିକ ପରିମାଣରେ କରାଯାଏ? ଏହାର ଉତ୍ତରଟି ହେଉଛି ପଞ୍ଜାବ, ବିହାର, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ରାଜ୍ୟରେ ଗୁଡ଼ିକରେ ଅଧିକ ମାତ୍ରାରେ ମକା ଚାଷ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଚଣା ଚାଷ ଭାରତର କେଉଁ ରାଜ୍ୟରେ ଅଧିକ ପରିମାଣରେ ଚାଷ କରାଯାଏ? ଏହାର ଉତ୍ତରଟି ହେଉଛି ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ ମଧ୍ୟପ୍ରଦେଶ ରାଜ୍ୟରେ ଅଧିକ ମାତ୍ରାରେ ଚଣା ଚାଷ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଅଛି ଆଖୁ ଚାଷ ଭାରତର କେଉଁ ରାଜ୍ୟରେ ଅଧିକ ପରିମାଣରେ ଚାଷ କରାଯାଏ? ଉତ୍ତରଟି ହେଉଛି ତାମିଲନାଡ଼ୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରରେ ଅଧିକ ଆଖୁ ଚାଷ କରାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଭାରତର କେଉଁ ରାଜ୍ୟରେ ଅଧିକ କପା ଚାଷ କରାଯାଏ? ଉତ୍ତରଟି ହେଉଛି ଗୁଜୁରାଟ, ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା ଏବଂ ତାମିଲନାଡ଼ୁ ରାଜ୍ୟ ଗୁଡ଼ିକରେ ଅଧିକ କପା ଚାଷ କରାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଭାରତର କେଉଁ କେଉଁ ରାଜ୍ୟରେ ଅଧିକ ପରିମାଣରେ ଝୋଟ ଚାଷ କରାଯାଏ? ଉତ୍ତରଟି ହେଉଛି ଓଡ଼ିଶା, ଉତ୍ତରପ୍ରଦେଶ, ଆସାମ, ମେଘାଳୟ, ତ୍ରିପୁରା ଏବଂ କଲିକତା ରାଜ୍ୟରେ ଝୋଟ ଚାଷ ଅଧିକ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ତମ୍ବାଖୁ ଚାଷ ଭାରତର କେଉଁ ରାଜ୍ୟରେ ଅଧିକ ପରିମାଣରେ ଚାଷ କରାଯାଏ? ଏହାର ଉତ୍ତରଟି ହେଉଛି ବିହାର, କୋଲକାତା, ଉତ୍ତରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ଅଧିକ ଚାଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଚିନାବାଦାମ ଚାଷ ଭାରତର କେଉଁ କେଉଁ ରାଜ୍ୟ ଗୁଡ଼ିକରେ ଅଧିକ ଚାଷ କରାଯାଏ? ଉତ୍ତରଟି ହେଉଛି ଗୁଜୁରାଟ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ରାଜ୍ୟରେ ଚିନାବାଦାମ ଚାଷ ଅଧିକ ହୋଇଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ପୁଣି ଦେଖା ହେବ ନୂଆ ଭିଡ଼ିଓରେ।